ବନ୍ଧୁମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଖୁବ୍ ପ୍ରସିଦ୍ଧ ଓ ପାରମ୍ପରିକ ମୁଢ଼ି ଘାଣ୍ଟ। ଏହି ରେସିପି ସମ୍ପୂର୍ଣ୍ଣ ଘରୋଇ ଶୈଳୀରେ, କମ୍ ମସଲାରେ ଏବଂ ଖୁବ୍ ସହଜ ଉପାୟରେ ପ୍ରସ୍ତୁତି କରିବୁ। ଥରେ ଏହି ପଦ୍ଧତିରେ ବନେଇଲେ ସ୍ୱାଦ ଆପଣ ବି କେବେ ଭୁଲିପାରିବେ ନାହିଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ବୁଟ ଚଣା ନେଇଥିଲି, 4ରୁ 5 ଘଣ୍ଟା ମୁଁ ପାଣିରେ ଭେଦେଇକି ରଖିଥିଲି। 100 ଗ୍ରାମ ନେଇଛି ମୁଁ। ଅଧ ଚାମଚ ଆମେ ଏଥିରେ ଲୁଣ ଦେବା। 1 ଚାମଚ ହଳଦୀ ଦେବା। 1 ତେଜପତ୍ର ଦେବା। 1 ଡାଲଚିନି ଖଣ୍ଡ ମୁଁ ଦେଉଛି। ପାଣି ଦେଇ ୟାକୁ 4ରୁ 5ଟା ସିଟି ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକିରି 4ରୁ 5ଟା ଆମେ ସିଟି ମାରି ନେବା। ତରକାରୀ ପାଇଁ ଗୋଟେ ମସଲା ରେଡ଼ି କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚର ଅଦା, 1 ରସୁଣ, ଆଉ 1 ଛୋଟ ଚାମଚ ଜିରା, 1 ଇଲାଇଚି ଆଉ ଡାଲଚିନି, ସବୁ ମିଶେଇକି ଗୋଟେ ଚିକଣ ଗୋଟେ ପେଷ୍ଟ କରିନେବା। କଢ଼େଇ ନେଇଛି, କଢ଼େଇକୁ ଗରମ ହେବାକୁ ଟିକେ ଛାଡ଼ିଦେବା। କଢ଼େଇ ଗରମ ହେଇ ଆସିଲାଣି, ଆମେ ଏଥିରେ ଏବେ ସୋରିଷ ତେଲ ଦେବା। କଖାରୁ ଦେଇଦେବା। କଖାରୁ ଏଠି ମୁଁ 100 ଗ୍ରାମର ନେଇଛି। ଏବେ ଏଥିରେ ଆଳୁ ଦେବା। ଆଳୁ 2ଟା ମିଡିୟମ ସାଇଜର ନେଇଛି, ଚୋପା ଛଡେଇକରି ଏଇଭଳିଆ କାଟିଦେବେ। ଏଥିରେ ଆମେ ଟିକେ ଲୁଣ ଅଳ୍ପ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଗୋଲ୍ଡେନ ହବା ଯାଏ ଟିକେ ଆମେ ଫ୍ରାଏ କରିଦେବା। ଗ୍ୟାସର ଫ୍ଲେମକୁ ଲୋରୁ ମିଡିୟମ ରଖିବେ, ହାଇ ରଖିବେ ନାହିଁ। ମଝିରେ ମଝିରେ ଆଳୁ କଖାରୁକୁ ଏମିତି ଫ୍ରାଏ କରି ଯାଉଥିବେ ଗୋଲ୍ଡେନ ବ୍ରାଉନ ହବା ଯାଏ। ଏଠି ଆମର ଆଳୁ କଖାରୁ ବ୍ରାଉନ ପୁରା ଭଲସେ ହେଇ ଆସିଲାଣି। ଆମେ ୟାକୁ ଏବେ ଗୋଟେ ଜାଗାକୁ କାଢି ନେବା। କଢେଇରେ ସୋରିଷ ତେଲ ଟିକେ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ଆମେ ଏବେ 1 ଛୋଟ ଚାମଚ ଜିରା ଦେଇଦେବା ଆଉ 1 ତେଜପତ୍ର ଦେଇଦେବା। 1 ମିଡିୟମ ସାଇଜର ପିଆଜ ମୁଁ ଏଥିରେ ନେଇଛି। ଗୋଲ୍ଡେନ ବ୍ରାଉନ ହେବା ଯାଏ ଭାଜି ନେବା। ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ରଖିଥିବା 1 ମିଡିୟମ ସାଇଜ ଟମାଟର ଆମେ ଏଥିରେ ଆଡ୍ କରିବା। ଏଥିରେ ଆମେ ଏବେ ଲୁଣ ଦେଇଦେବା। ଲୁଣ ମୁଁ ଅଳ୍ପ ହିଁ ଦଉଛି, କାହିଁକି ନା ଭାଜିଲା ଟାଇମରେ ମୁଁ ଲୁଣ ଦେଇଥିଲି, ତ ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ଦେଇଛି। ତାକୁ ଆମେ ଟିକେ ଭାଜିଦେବା। ଟମାଟର କଞ୍ଚା ଅଂଶ ଯିବା ଯାଏ ଆଉ ଟିକେ ନରମ ହବା ଯାଏ ଭାଜି ଚାଲିବା। ଏଇଠି ଆମ ଟମାଟୋ ଭଲସେ ହେଇ ଆସିଲାଣି। ଆମେ ଏଥିରେ ବି ଟିକେ ହଳଦୀ ଦେଇଦେବା, କାଶ୍ମୀରୀ ପାଉଡର ଟିକେ ଦେଇଦେବା, ଅଳ୍ପ ଦେବା। ତ ଦେବା ଦ୍ୱାରା ତରକାରୀର କଲରଟା ଭଲ ଆସିଥାଏ। ଆକୁ ଟିକେ ଆମେ କଷିଦେବା। ଗ୍ୟାସର ଫ୍ଲେମକୁ ଲୋ ହିଁ ରଖିବେ, ହାଇ ରଖିବେନି, ନହେଲେ ମସଲା ଗୁଡ଼ା ପୋଡ଼ିଯିବ। ବାଟି ରଖିଥିବା ମସଲା ଆମେ ଏଥିରେ ଆଡ୍ କରିବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖି ଆମେ ମସଲାକୁ କଷି ଚାଲିବା। କିନ୍ତୁ ମସଲାର କଞ୍ଚା ବାସ୍ନା ଚାଲିଗଲାଣି। ଲଙ୍କା ପାଉଡର ଦେଇଦେବା, ଦେଇକି ଟିକେ ଆଉ ଟିକେ କଷିଦେବା। ଅଳ୍ପ ପାଣି ଦେଇ ଦେଇ ଟିକେ କଷି ଚାଲିବା, ନଚେତ ତଳୁ ମସଲାଟା ଲାଗିଯିବ। ଗ୍ୟାସର ଫ୍ଲେମଟାକୁ ମିଡିୟମ ରଖି ଆମେ କଷି ଚାଲିବା। ଆମର ଏବେ ରେଡି ହେଇ ଆସିଲାଣି। ମାଛ ଯୋଉଟା ଆମେ ଭାଜିକି ରଖିଥିଲେ ଆମେ ସେଥିରେ ଆଡ୍ କରିବା। ତାକୁ କଷି ଚାଲିବା, ଭାଙ୍ଗିଦେବେ। ମାଛ ମୁଣ୍ଡକୁ ମୁଁ ଏଠି ଭାଙ୍ଗି ଦେଇଛି। ଗ୍ୟାସର ଫ୍ଲେମକୁ ଲୋରୁ ମିଡିୟମ ରଖିକି ଆମେ କଷି ଚାଲିବା। ଭାଜି ରଖିଥିବା କଖାରୁ ଆଳୁକୁ ଆମେ ଏଥିରେ ଆଡ୍ କରିବା। ତାକୁ ଟିକେ କଷିଦେବା। ମୁଁ ଚଣା ମସଲା ଆଡ୍ କରୁଛି ଭଲ ବାସ୍ନା ପାଇଁ। ଆମର ଆଳୁ କଖାରୁ ଏବେ କଷି ହେଇ ସାରିଲାଣି। ଆମେ ଏବେ ଯୋଉ ବୁଟ ଡାଲି ଆମେ ଯୋଉ ସିଝେଇଥିଲେ ତାକୁ ଆମେ ଏଥିରେ ଆଡ୍ କରିବା। କରି ଆମେ ୟାକୁ କଷି ଚାଲିବା। ଗ୍ୟାସର ଫ୍ଲେମକୁ ଲୋରୁ ମିଡିୟମ ରଖିବି। ଆମର ଏଇଟା ଏବେ କଷି ଆସିଲାଣି। ଆମେ ଏଥିରେ ବି ପାଣି ଆଡ୍ କରିବା। ଏଥିରେ ମୁଁ ପାଣି ଦେଇ ଦେଇଛି। ଆମେ ଏଇଥିରୁ ଘୋଡ଼ଣୀ ଦେଇଦେବା, 10ରୁ 15 ମିନିଟ୍ ଯାଏ ଫୁଟିବାକୁ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ଆମେ ଲୋରୁ ମିଡିୟମ ରଖିବା। ତରକାରୀର କଲରଟା କେତେ ବଢ଼ିଆ ଆସିଛି। ଆଳୁ ବି ଆମର ସିଝି ଯାଇଛି। ଆମେ ଏଥିରେ ଏବେ ଧନିଆ ପତ୍ର କାଟି ରଖିଥିବା ଧନିଆ ପତ୍ର ଆଡ୍ କରିବା। ଗରମ ମସଲା ଆଡ୍ କରିବା। ଗରମ ମସଲା ସବୁବେଳେ ପଛରେ ଆଡ୍ କରିବେ। ଆମେ ଏଠି ଘୋଡ଼ଣୀ ଦେଇକରି ଗ୍ୟାସର ଫ୍ଲେମକୁ ବନ୍ଦ କରି କରି 5 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ କରି ଛାଡ଼ିଦେବା। ବନ୍ଧୁମାନେ, ଆମର ସ୍ୱାଦିଷ୍ଟ ମୁଢ଼ି ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଘରେ ନିଶ୍ଚିତ ବନେଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଏକ ନୂଆ ସ୍ୱାଦିଷ୍ଟ ରେସିପି ସହିତ ଦେଖା ହେବା।